ଗୋଟିରେ ମିଶିଲା ବହୁ ଚର୍ଚ୍ଚିତ କିଶୋର ଭାଇନା ମଟନ ହୋଟେଲ, ଭାଙ୍ଗିଲା 20 ବର୍ଷର ପୁରୁଣା ହୋଟେଲ, ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ ନେଇ କାର୍ଯ୍ୟାନୁଷ୍ଠାନ। ସିଲ୍ କଲାପରେ ବି ଦୋକାନ ଖୋଲିଥିବାରୁ ବୁଲ୍ଡୋଜର ବୁଲାଇଦେଲା ବିଏମ୍ସି। ଗତ ବୁଧବାର ହୋଟେଲ ସିଲ୍ କରିଥିଲା ବିଏମ୍ସି, ଗୁରୁବାର ହୋଟେଲ ଖୋଲିଥିଲେ ମାଲିକ, ଆଉ ଶୁକ୍ରବାର ବିଏମ୍ସି ପକ୍ଷରୁ ଦୋକାନକୁ ଭାଙ୍ଗି ଦିଆଯାଇଛି। ତାଗିଦ ପରେ ବନ୍ଦ ନ କରିବାରୁ କିଶୋର ଭାଇନାଙ୍କ ମଟନ ଦୋକାନ ଉପରେ ବୁଲ୍ଡୋଜର ଚଲାଇଲା ବିଏମ୍ସି। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ଦର୍ଶାଇ ବିଏମ୍ସି ଫୁଡ୍ ସେଫ୍ଟି ଟିମ୍ ହୋଟେଲ ମାଲିକ କିଶୋରଙ୍କୁ ଗତ ବୁଧବାର ଦିନ ତାଗିଦ କରିଥିଲା। ଗୁପଚୁପ ଓ ଦହିବରା ବିକ୍ରିର ରେଜିଷ୍ଟ୍ରେସନରେ ବର୍ଷ ବର୍ଷ ଧରି ହୋଟେଲ ଚାଲୁଥିବାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା। ତରକାରୀରେ ନକଲି ରଙ୍ଗ ଓ ଏକ୍ସପାରି ସସ୍ ପକାଯାଉଥିଲା, ଏହା ପରେ ବି ଦୋକାନ ଖୋଲିଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। କରିଦେବେ, କମ୍ପ୍ଲେନ୍ କରିଦେବେ, ମୋର ବେପାର ହଉନଥିଲା, ହଉଥିଲା, ଅନ୍ୟମାନଙ୍କର ହଉନଥିଲା, ଭାଙ୍ଗିଲେ ଗଲେ ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ। ବିଏମ୍ସିର ଭଲ ଷ୍ଟେପ୍, କିନ୍ତୁ ମୁଁ କହିବି କି ବଡ଼ ବଡ଼ ରେଷ୍ଟୁରାଣ୍ଟମାନଙ୍କୁ ବି ଯିବା କଥା, ଆଉ ତାଙ୍କ ଆଡ଼କୁ ବି ମାନେ ଫୁଡ଼ ଭେରିଫିକେସନ୍ ଆଉ ଏସବୁ ଜିନିଷରେ ବି ପ୍ରପର୍ ମାନେ ଦେଖିବା କଥା। ସବୁ ଜିନିଷ ଭେଜାଲ ଯାଉଛି ହୋଟେଲକୁ, ସେ ମାଛ ହଉ କି ଚିକେନ୍ ହଉ କି ମଟନ୍ ହଉ, ସବୁ ଭେଜାଲ ଯାଉଛି, ତା ଉପରେ ବିଏମ୍ସି ଆକ୍ସନ୍ ନେବା ନିହାତି ଜରୁରୀ। ମୁଁ ତ ଫ୍ୟାମିଲି ଅଛନ୍ତି, ମୁଁ ସବୁବେଳେ ସମଟାଇମ୍ସ ନିଏ, କେତେବେଳେ କେମିତି ଝିଅ କହିଲେ ନିଏ, ସବୁବେଳେ ଆସନ୍ତି, ଯେତେବେଳେ ଆସେ ଆମର ବି ପବ୍ଲିକ୍ କହନ୍ତି ଇମ୍ପ୍ରେସନ୍ ଭଲ ଥିଲା। ବରହମପୁରରୁ ଆସିଛି, ମୁଁ ଯେତେ ଆସେ ଏଇଠି ଖାଇଯାଏ, ବେଙ୍ଗଲୋର ସାନ ଆସିଲେ ଏଇଠି ଆସି ଖାଇଯାଉ। ଆଜି ଆସିଥିଲି ମାନେ ନେଇକି ପିପିଲିରୁ ବୁଲେଟ୍ ଦେଇକି ଗ୍ୟାରେଜରେ ମାନେ ସର୍ଭିସିଂ କରିବା ପାଇଁ ଏଠିକି ଆସିଛି, ଅଟୋରେ ଖାଇବା ପାଇଁ ଦେଖିଲା ବେଳକୁ ଭଙ୍ଗା ହେଇଛି। ମଟନ୍ଟା ତ ବଢ଼ିଆ ଲାଗେ, ଏଠି ମଟନ୍ ଭଲ କରନ୍ତି ଏଠି, ଆଉ ସେ ନେଇକି ଆମେ ଏଠିକି ଆସୁ ସବୁବେଳେ। କିଶୋରଙ୍କ ପଛରେ କିଏ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ, ହଠାତ୍ ବିଏମ୍ସି କାହିଁକି ଆକ୍ସନ୍ ମୁଡ଼୍କୁ ଆସିଲା? କେବଳ ଏହି ଦୋକାନ ନୁହେଁ, ବରଂ ଯେଉଁଠି ଏଭଳି ସମସ୍ୟା ଚାଲିଛି ବା ଜନସାଧାରଣ ହଇରାଣ ହେଉଛନ୍ତି କିମ୍ବା ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେଠାରେ ଏଭଳି ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। କି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆସିବ, ଆମେ କାମ କରିବୁ ଆକର୍ଡ଼ିଙ୍ଗଲି। ଆମେ ଡିପାର୍ଟମେଣ୍ଟର ଯେଉଁ ଯେଉଁ ହିସାବରେ ଗାଇଡ଼ଲାଇନ୍ ଆସୁଛି, ଡାଇରେକ୍ସନ୍ ଆସୁଛି, ସେ ଅନୁସାରେ ବିଏମ୍ସି କାମ କରୁଛି। ବେଆଇନ ଯେଉଁ ବି ଇସ୍ୟୁ ଥିବ ତ ତା ଉପରେ ପ୍ରୋସିଜର ଅନୁସାରେ ଆମେ ଆକ୍ସନ୍ କରିବୁ। କେବଳ କିଶୋର ଭାଇନାଙ୍କ ଦୋକାନ ନା, ଏହାପରେ ଅନ୍ୟ ଦୋକାନ ଉପରେ ବି ଚଢ଼ାଉ କରିବ ବିଏମ୍ସି। ବଡ଼ ବଡ଼ ଦୋକାନଗୁଡ଼ିକରେ ଖାଦ୍ୟରେ ଅପମିଶ୍ରଣ କରାଯାଉଛି, ତା ଉପରେ ମଧ୍ୟ ଚଢ଼ାଉ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ କୁମାର ସାହୁ, ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକ ଓ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।